ଶିମିଳିପାଳରେ ବେକାବୁ ନିଆଁ, ସପ୍ତାହେ ଧରି ଜଙ୍ଗଲ ଜଳୁଛି। ସାଟେଲାଇଟ୍ ଚିତ୍ର ଦ୍ୱାରା କିଭଳି ଜାଣିପାରିଲାଣି ବନ ବିଭାଗ? ସ୍ଥିତି ପରଖିଲେ ପିସିସିଏଫ। ନିଆଁ ଲିଭା କାର୍ଯ୍ୟରେ 800 ବନ କର୍ମଚାରୀ, 40 ଅତ୍ୟାଧୁନିକ ଗାଡ଼ି ନିୟୋଜିତ। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଅଭିଯୁକ୍ତ। ଦାଖଲ ଚାର୍ଜସିଟ୍ ଏବଂ ଚାଇଲ୍ଡଲାଇନ୍ କୋର୍ଟଙ୍କ କଗ୍ନିଜେନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ମାମଲା ଦାୟର। କେବେ ପଡ଼ିବ ଆଖି? 21 ଦିନରେ ଭୀମସାର ନର୍ସିଂ ଛାତ୍ର ଛାତ୍ରୀଙ୍କ ଧାରଣା। କଲେଜ ଅଧ୍ୟକ୍ଷା ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଥିବା ଅଭିଯୋଗ। ତଦନ୍ତ ନହେବା ଯାଏ ଉଠିବ ନାହିଁ ଜିଦ୍ରେ ଅଟଳ ପିଲା। 22 ବର୍ଷ ପରେ ମୁଖ୍ୟ ଦୋଷୀ ବିବନକୁ ଚିହ୍ନିଲେ ଅଞ୍ଜନା। ଝାରପଡ଼ା ଜେଲ୍ରେ ସରିଲା ଟିଆର୍ ପରେଡ୍। ଅଞ୍ଜନା କହିଲେ କୋର୍ଟରେ ମିଳିବ ନ୍ୟାୟ। ଡ୍ରାଇଭର ନୀଳକଣ୍ଠ ବି ଚିହ୍ନିଲେ ଅଭିଯୁକ୍ତକୁ। ସମ୍ବଲପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶାସକ ଦଳ ସୁରକ୍ଷାରେ ଅପରାଧୀ। ଜଘନ୍ୟ କାଣ୍ଡ ପରେ ବି କାହିଁକି ଗିରଫ ହେଲେ ନାହିଁ ଅପରାଧୀ? ଗଣଦୁଷ୍କର୍ମ ଅଭିଯୁକ୍ତ ସହ ବିଜେଡି ବିଧାୟକ ସଂସଦ। 5 ଦିନ ତାପମାତ୍ରାରେ ହେବନି ପରିବର୍ତ୍ତନ। 7 ଜିଲ୍ଲାରେ ଘନ କୁହୁଡ଼ି ହେବା ସମ୍ଭାବନା। 3 ଦିନ ପରେ ରାଜଧାନୀରେ କମିଛି ତାପମାତ୍ରା। 38.6 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଏବଂ ରାଜଭବନରେ ସମ୍ବର୍ଦ୍ଧିତ ହେଲେ ସିଲୁ ସାର୍। ମନ୍ କି ବାତ୍ରେ ପ୍ରଶଂସିତ ପରେ ରାଜ୍ୟଭବନରେ ସାର୍ଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ। ସେନାବାହିନୀରେ ସାମିଲ ଆଶାୟୀଙ୍କୁ ମାଗଣା ତାଲିମ ଦେଇ ଚର୍ଚ୍ଚରେ ଜଗତସିଂହପୁର ଯୁବକ।